ନମସ୍କାର ଦର୍ଶକ ବନ୍ଧୁ, ଖୁସି ଜିକେ ଓଡ଼ିଆ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ। ଆସନ୍ତୁ ଜାଣିବା ଓଡ଼ିଶାର ମନ୍ଦିର ବିଷୟରେ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଯଯାତି କେଶରୀ। ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, କୋଣାର୍କ। ଲିଙ୍ଗରାଜ ମନ୍ଦିର କେବେ ନିର୍ମିତ ହୋଇଥିଲା? ଉତ୍ତର, 1050 ଖ୍ରୀଷ୍ଟାବ୍ଦରେ। ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, ରାଉରକେଲା। ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, ଭୁବନେଶ୍ୱର। ଓଡ଼ିଶାର କେଉଁ ସହରକୁ ମନ୍ଦିରମାଳିନୀ କୁହାଯାଏ? ଉତ୍ତର, ଭୁବନେଶ୍ୱର। ଓଡ଼ିଶାର ଗଦାକ୍ଷେତ୍ର ଓ ବିରଜା କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, ଯାଜପୁର। ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, ଭଦ୍ରକ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 180 ଫୁଟ। ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? ଜଗତସିଂହପୁର। ଲିଙ୍ଗରାଜ ମନ୍ଦିରରେ ବ୍ୟବହୃତ ପଥର କେଉଁଠାରୁ ଆସିଥିଲା? ଉତ୍ତର, ଖଣ୍ଡଗିରି ଓ ଉଦୟଗିରିରୁ। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, କୋରାପୁଟ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ରେମଣା, ବାଲେଶ୍ୱର। ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, କୋଣାର୍କ। ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, ପୁରୀ। ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, କେନ୍ଦ୍ରାପଡ଼ା। ଓଡ଼ିଶାର କେଉଁ କେଉଁ ସ୍ଥାନକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ? ଉତ୍ତର, ପୁରୀ, ଭୁବନେଶ୍ୱର ଓ କୋଣାର୍କ। ଭଟ୍ଟାରିକା ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର, ବଡ଼ମ୍ବା, କଟକ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଭିଡ଼ିଓ ବନାଇବା ପାଇଁ ଏନର୍ଜି ଦେଇଥାଏ।